ଦାଣ୍ଡି ରାମାୟଣର ରଚୟିତା କିଏ? ଅପସନ୍ ଏ ଶାରଳା ଦାସ, ଅପସନ୍ ବି ବଳରାମ ଦାସ, ଅପସନ୍ ସି ଗୋପବନ୍ଧୁ ଦାସ, ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବଳରାମ ଦାସ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂରିବାକୁ କେତେ ଦିନ ଲାଗିଥାଏ? ଅପସନ୍ ଏ 365 ଦିନ, ଅପସନ୍ ବି 365 ଦିନ 6 ଘଣ୍ଟା, ଅପସନ୍ ସି 400 ଦିନ, ଅପସନ୍ ଡି 300 ଦିନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 365 ଦିନ 6 ଘଣ୍ଟା। ଓଡ଼ିଶାର କେଉଁ ଜିଲ୍ଲାରେ ଟିକରପଡ଼ା ଅବସ୍ଥିତ? ଅପସନ୍ ଏ ମୟୂରଭଞ୍ଜ, ଅପସନ୍ ବି ଅନୁଗୁଳ, ଅପସନ୍ ସି କେନ୍ଦୁଝର, ଅପସନ୍ ଡି ନୟାଗଡ଼। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅନୁଗୁଳ।